ଦଶମ ସ୍କନ୍ଧ ଦ୍ୱାରିକା ଲୀଳା ଅଷ୍ଟଷଷ୍ଠୀତମ ଅଧ୍ୟାୟ। ଶ୍ରୀ ଶୁକବାଚ। ଶୁଣ ରାଜନ ଭାଗବତ ଦ୍ୱାରକା ପୁରେ କାମ ସୁତ ନ ଦେଖି ଅତି ଶୋକରେ ଲୋଡ଼ନ୍ତି ପଶି ପୁରେ ପୁରେ ନ ଦେଖି ହୋଇଲେ ନିରାଶ ହେମନ୍ତେ ଗଲା 4 ମାସ ବ୍ରହ୍ମାନନ୍ଦନ ଏକ ଦିନେ ମିଳିଲେ ଦ୍ୱାରକା ଭୁବନେ ରାମ ଗୋବିନ୍ଦ ପାଶେ ବସି ମୁନି କହନ୍ତି ମନେ ହସି। ନାରଦ ବାଚ। ଶୁଣ ଗୋବିନ୍ଦ ହଳଧର ତୁମ୍ଭର ପୁତ୍ରର କୁମର ଶୋଣିତ ପୁରେ କନ୍ୟା ଛଳେ ବନ୍ଧନ ନିଜ କର୍ମ ଫଳେ ବଳିର ପୁତ୍ର ବାଣାସୁର ଦୁର୍ଜୟ ଦୁଷ୍ଟ ଦୁରାଚାର ତାର ସହସ୍ର ଭୁଜ ବଳେ ଦୁର୍ଜୟ ଏ ମହିମଣ୍ଡଳେ ଈଶ୍ୱର ବରେ ଭୁଜ ବହି ତାହାକୁ ରଣେ ବୀର ନାହିଁ ଦେଖି ଡରନ୍ତି ସର୍ବଜନେ ଅଜୟ ଏ 3 ଭୁବନେ। ହେମନ୍ତ କହି କୃଷ୍ଣ ଆଗେ ନାରଦ ଗଲେ ଶୂନ୍ୟ ମାର୍ଗେ କୃଷ୍ଣ ଆଦେଶେ ଉଗ୍ରସେନ ସାଜିଲା ଯଦୁ ଭୋଜ ସୈନ୍ୟ ପ୍ରଦ୍ୟୁମ୍ନ ଯୁଯୁଧାନ ଗଦ ଶାମ୍ବ ସାରଣ ଉପନନ୍ଦ ଭଦ୍ର ସୁନନ୍ଦ ଆଦି ବେଗେ ସାଜିଲେ ରାମକୃଷ୍ଣ ସଙ୍ଗେ 12 ଖୋହିଣୀ ଘେନି ଶବଦେ କମ୍ପଇ ମେଦିନୀ ମୁଖ ଶବଦେ ଦିଗପୁରେ ମିଳିଲେ ଶୋଣିତ ନଗରେ ଦୁର୍ଜୟ ଯଦୁ ଭୋଜ ବୀର ଭାଙ୍ଗିଲେ ବନଗ୍ରାମ ପୁର ପାଚେରୀ ଅଟାଳି ନଗର ଭାଜିର ସର୍ବ କଲେ ଚୁର ଗହନ ଘୋର ନାଦ ବାଣୀ ବଳି ନନ୍ଦନ ତା ଶୁଣି ଦୁଷ୍ଟ ସ୍ୱଭାବ ଅତି ରୋଷେ ବେଗେ ମିଳିଲା ରୁଦ୍ର ପାଶେ ସମ୍ଭ୍ରମେ ରୁଦ୍ର ପାଦେ ପଡ଼ି ବୋଲଇ ଶିରେ କର ଯୋଡ଼ି ମୋନାଥ ଅମ୍ବିକା ରମଣ ମୋ ପୁରେ କନ୍ୟାର ଦୂଷଣ ନିର୍ଭୟ ପ୍ରଦ୍ୟୁମ୍ନ କୁମର ବଳେ ହରିଲା କନ୍ୟା ମୋର ବନ୍ଧନ କରି ନାଗ ପାଶେ ଶୁଣିତା କୃଷ୍ଣ ମହାରସେ ବଳେ ମୋହର ଘରେ ଆସି ରବି ଯେ ସନେ ତମ ରାଶି ଭାଙ୍ଗିଲେ ମୋର ଗଡ଼ ଗ୍ରାମ ଶୁଣି ଶଙ୍କର ଗରୁତମ ବିଶେଷ କନ୍ୟାର ଦୂଷଣ ଶୁଣି ସାଜିଲେ ରୁଦ୍ରଗଣ ତକ୍ଷଣେ ବଳିର ନନ୍ଦନ ମିଳିଲେ ଆପଣା ଭୁବନ କୃଷ୍ଣର ବଳ ପରିମାଣୀ ବଳତା 12 ଖେଉଣୀ ସଙ୍ଗତେ ଘେନି ମହାସୁର ନଗରରୁ ହୋଇଲା ବାହାର ଦେଖି ତାହାର ଆଗୁସାର ତକ୍ଷଣେ ମିଳିଲେ ଶଙ୍କର ସଙ୍ଗେ କାର୍ତ୍ତିକ ଗଣନାଥ ଆବର ଯେତେ ବୀରଯୁତ ବୃଷଭ ପୃଷ୍ଠେ ବସି ହର ମିଳିଲେ ଜହିଁ ଚକ୍ରଧର ଶଙ୍କର ଗଣ ଅପ୍ରମିତ ରଥେ ଆବରି ଯୁତ ଯୁତ ମାରନ୍ତି ନାନା ଶସ୍ତ୍ର ଘେନି ଶବଦେ କମ୍ପଇ ମେଦିନୀ ଶୂନ୍ୟ ଦେଖନ୍ତି ଦିଗପାଳ କୃଷ୍ଣ ଶଙ୍କର ରଣଗୋଳ ଦୁର୍ଲଭ ହରିହର ରଣ ଶୁଣନ୍ତେ ରୋମତ ହରଷଣ ଅଦ୍ଭୁତେ କରେ ଘୋରନାଦ ଶୁଣ ଏ ସଂଗ୍ରାମ ପ୍ରମାଦ କୃଷ୍ଣ ଶଙ୍କର ରଣଗୋଳ କାର୍ତ୍ତିକ ରୁକ୍ମଣୀ କୁମର ବାଣାର ମନ୍ତ୍ରୀ ବେନି ଜନ ଯମ କୁବାଣ୍ଡ କୁପକର୍ଣ୍ଣ କୁଭାଣ୍ଡ ତୁଲେ ହଳଧର ସମ୍ମୁଖେ କୁପକର୍ଣ୍ଣ ବୀର ବାଣା କୁମର ଶାମ୍ବ ବେନି ଯୁଦ୍ଧ କରନ୍ତି ଶସ୍ତ୍ର ଘେନି ସାତ୍ୟକୀ ବାଣା ତୁଲେ ରଣ କେ କହୁ ତାଙ୍କ ପ୍ରମାଣ ସହସ୍ର ଭୁଜେ ବେନି ଭୁଜ ତେଣୁ ସାତ୍ୟକୀ ବିଷ୍ଣୁ ତେଜ ଦେଖି ଅଦ୍ଭୁତ ଘୋର ରଣ ଶୂନ୍ୟ ମିଳିଲେ ଦେବଗଣ ବ୍ରହ୍ମାର ତୁଲେ ଆଖଣ୍ଡଳ ସିଦ୍ଧ ଚାରଣ ମୁନି କୂଳ ଗନ୍ଧର୍ବ ଅପସରା ଯକ୍ଷ ଏମାନେ ମିଳିଲେ ପ୍ରତ୍ୟକ୍ଷ ଗୋବିନ୍ଦ ଦେଖି ରୁଦ୍ରଗଣ ନିଜ କୋଦଣ୍ଡେ ଦେଲେ ଗୁଣ ଭୂତ ପ୍ରମଥ ଗୋହଗଣ ଗ୍ରହ ଡାକିନି ଜାତୁଦାନ ବେତାଳ ଆଦି ବିନାୟକ କୋଠରୀ ରେବତୀ ଅନ୍ତକ ଜ୍ୟେଷ୍ଠ ପୁତନୀ ଆଦି ଯେତେ ପ୍ରେତ ମାତୃକା ଗଣ ଯୁତେ ପିଶାଚ କୁଷ୍ପାଣ୍ଡ କବୀର ବ୍ରହ୍ମ ରାକ୍ଷାସ ମହାଘର ଏ ଆଦି କହିବି ମୁଁ କେତେ ରୁଦ୍ରର ବଳଛନ୍ତି ଯେତେ ସାରଙ୍ଗ ଧନୁର୍ବାଣ ବେଦୀ ନିମିଷ ମାତ୍ରେ ତା ଛେଦି ତା ଦେଖି ରୁଦ୍ର କୋପବରେ ନିଜ କୋଦଣ୍ଡ ଧରି କରେ ତକ୍ଷଣେ ଦିଶ ଦିଗରୁନ୍ଧି କୃଷ୍ଣ ଉପରେ ବାଣ ବିନ୍ଧି ରୁଦ୍ର ନାରାଚ ଦେଖି ହରି ଗୁଣ ଟାଙ୍କାର ନାଦ କରି ବାଣକୁ ବାଣ ପରିତାଳ ଛେଦିଲେ ମଦନ ଗୋପାଳ ଲୀଳା ମାତ୍ରକେ ବାଣ ଗଲା ତେ ଦେଖି ରୁଦ୍ର କୋପ କଲା ଦଇବା ପ୍ରାୟ 3 ପୁର ଗୁଣେ ବସାଇ ରୁଦ୍ର ସରମ୍ ଆକର୍ଣ୍ଣ ପୁରୀ ଟାଣି ଗୁଣ ଦେଖି ହସନ୍ତି ନାରାୟଣ ବ୍ରହ୍ମଶସ୍ତ୍ରରେ ତାହା ଛେଦି ପର୍ବତ ବାଣ ଅରବିନ୍ଦି ବଜ୍ର ପ୍ରହାରେ ଯଦୁନାଥ ରୁଦ୍ର ପର୍ବତ କଲେ ଅତ ରୁଦ୍ର ପେଶିଲେ ମେଘମାଳ ପବନ ସରେ ନନ୍ଦ ବାଳମ୍ ମେଘ ସମୂହ ବେଗେ ନାସି ଶଙ୍କର ଅନଳ ବରସି ଗୋବିନ୍ଦ ଜଳ ବୃଷ୍ଟି କରି ତକ୍ଷଣେ ଅନଳ ନିବାରି ଦେଖି ଶଙ୍କର କୋପଚିତ ବେଗେ ପେଶିଲେ ପାଶୁପତ କୃଷ୍ଣ ପେଶିଲେ ଚକ୍ର ବେଗେ ପଡ଼ିଲା ପାଶୁପଦ ଅଙ୍ଗେ ତକ୍ଷଣେ କଲା ଭସ୍ମସାର ଯୁଦ୍ଧେ ଦେଖନ୍ତି ସୁର ନର ରୁଦ୍ର ଶରୀରେ ଗୋପୀନାଥ କୁମ୍ଭଣ ଶସ୍ତ୍ର କଲେ ଘାତ ଏ ପୁଣି ମୋହନ ଶସ୍ତ୍ର ଧରି ଶଙ୍କର ଦେହେ କୃଷ୍ଣ ମାରି ତକ୍ଷଣେ ଅମ୍ବିକାର ମଣ ମୋହେ ପଡ଼ିଲେ ଘୋର ରଣ ପଞ୍ଚପରା କଣ୍ଠାଗ୍ରତ ମୋହ କରାଇ ଗୋପୀନାଥ ବାଣାସୁରର ବଳ ଦେଖି ଧନୁକୁ କଲେ ଊର୍ଦ୍ଧ୍ୱମୁଖୀ ଗଦା ଖଡ଼ଗ ବାଣେ ହରି 12 ଖେଉଣୀ ସଂହାରି ଗୋବିନ୍ଦ କଲେ ଶଙ୍ଖଧ୍ୱନି ଶବଦେ କମ୍ପିଲା ମେଦିନୀ
କାର୍ତ୍ତିକ ପ୍ରଦ୍ୟୁମ୍ନ ରତୁଲେ ଘୋର ସମର ଯୁଦ୍ଧ କାଳେ ପ୍ରଦ୍ୟୁମ୍ନ ବାଣେ ମୋହ ଗଲା ମୟୂର ଘେନି ପଳାଇଲା ଭୂକୁହାଣ୍ଡ କୁପକର୍ଣ୍ଣ ଘେନି ରାମ ରତୁଲେ ଅନ୍ୟନି ଯୁଦ୍ଧ କରନ୍ତି ଗୁରୁତର ଦେଖି କପିଲେ ହଳଧର ମୁସଳ ଘେନି ବେଗେ ପିଟି ପଡ଼ିଲେ ବେନି ବୀର ଲୋଟି ଅଧିକ ଯେତେ ବୀର ଥିଲେ ସମର ଛାଡ଼ି ପଳାଇଲେ ସାତ୍ୟକୀ ତୁଲେ ବାଣାସୁର ନିବିଡ଼େ କରଇ ସମର ଦେଖଇ ନିଜ ସୈନ୍ୟ ନାହିଁ ସବଏ ଦଶ ଦିଗ ଚାହିଁ ନ ଦେଖି ବଳିର କୁମର କୋପ ବସିଲା ଗୁରୁତର ସାତ୍ୟକୀ ତୁଲେ ରଣ ଛାଡ଼ି ଧାଇଁଲା ରଣଭୂମି ମାଡ଼ି କୃଷ୍ଣ ନିକଟେ ରଥ ନେଇ ନିଜ ଧନୁରେ ଗୁଣ ଦେଇ ଆକର୍ଷି ଧନୁ ପଞ୍ଚଶତ ଅସୁର ବଳ ପ୍ରମିତ ଗୁଣରେ ବେନି ବେନି ବାଣ କୋପେ ବିନ୍ଧିଲା ଗୁରୁ ଟାଣ ରଣେ ଦୁର୍ମଦ ଅତି ଖରେ ବିନ୍ଧିଲା ଗୋବିନ୍ଦ ପୟରେ ଦେଖି ତାହାର ବାଣ ବୃଷ୍ଟି ଗୋବିନ୍ଦ କଲେ ଦୃଢ଼ ମୁଷ୍ଟି ଏକାବେଳକେ ଦେବରାଜ ବିନ୍ଧିଲେ ସହସ୍ର ନାରାଜ ସରକୁଶର ମୁଖେ ବାଜି ଅସୁର ସର ଗଲା ବାଜି ତକ୍ଷଣେ ତିନି ସର ବିନ୍ଧି ଅଶ୍ୱ ସାରଥି ରଥ ଛେଦି ବାଣା ଓଇଲା ଭୂମିପାଦ ଗୋବିନ୍ଦ କଲେ ଶଙ୍ଖନାଦ ତାର ଜନନୀ ପୁରେ ଥିଲା ସୁତର ମରଣ ଜାଣିଲା ସିଦ୍ଧ ଯୋଗିନୀ ସେ ଯୁକତେ ସଂଗ୍ରାମେ ମିଳିଲା ତୋରିତେ କୃଷ୍ଣର ସମ୍ମୁଖେ ମିଳିଲା କ୍ରୋଧେ ବିରୂପ ପ୍ରକାଶିଲା କେଶ ମୁକୁଳା ମୁଣ୍ଡେ ଚାଲେ ବସ୍ତ୍ରହିଁ ନାହିଁ କଟିଥିଲେ ବିବସ୍ତ ଦେଖିଣ ଶରୀର ବିଷ୍ଣୁ ସୁମରି ଗଦାଧର ଅଧୋବଦନେ ନାରାୟଣ ବିରତି ହୋଇଥିଲା ବାଣ ବେଗେ ପଳାଇ ପୁରେ ପଶି ଭୋଜନେ ଜୀବନ ଆଶ୍ୱାସୀ ଏ ଗୃହରେ ହୋଇଲା ନିଶ୍ଚିନ୍ତ ଏମନ୍ତେ ଶୁଣ ନରନାଥ ରୁଦ୍ର ଯେ ପଡ଼ିଥିଲେ ମୋଏ ଜ୍ଞାନ ପଶିଲା ନିଜ ଦେ ଉଠି ସମ୍ଭାଳି କଳେବର ଶରୀରୁ ଜାତ କଲେ ଜ୍ୱର ବୋଇଲେ କୃଷ୍ଣ ମାର ତୁହି ତକ୍ଷଣେ ଶିବ ଆଜ୍ଞା ପାଇ ସ୍ୱଭାବେ ତ୍ରିଶିର ତ୍ରିପାଦ ଚଳନ୍ତେ ଘରେ ଘୋରନାଦ ଶବଦେ ଭୁବନ କମ୍ପିଲା କୃଷ୍ଣର ନିକଟେ ମିଳିଲା ଅଦ୍ଭୁତ ତାର ରୂପ ଦେଖି ଅଳପ ହସି ପଦ୍ମ ଆଖି ବିଷ୍ଣୁ ଆଜ୍ଞାରେ ବିଷ୍ଣୁ ଜ୍ୱର ଶରୀରୁ ହୋଇଲା ବାହାର ଉଭୟ ଜ୍ୱର ଏକ ମେଳେ ଶୂନ୍ୟ ଦେଖନ୍ତି ଦିଗ ପାଳେ କୋପେ ଯୁଜନ୍ତି ବେନି ଜ୍ୱର ଶବଦେ କମ୍ପେ ତିନି ପୁର ବଜ୍ର ଶବଦ ଘୋର ନାଦେ ସମର କଲେ ମହାଯୁଧେ ବିଷ୍ଣୁର ତେଜ ମହାଘର ଦେଖି ଭାଜିଲା ଶିବ ଜ୍ୱର ଏ ପଳାଇ ଗଲା ଅନ୍ତରିକ୍ଷେ ଗୋଡ଼ାଇ ବିଷ୍ଣୁ ଜ୍ୱର ପଛେ ଭ୍ରମିଲା ଦଶ ଦିଗ ତ୍ରାସେ କେହି ନହିଲେ ତା ବିଶ୍ୱାସେ 14 ଭୁବନେ ପଶିଲା ଶରଣ କେହି ନ ରଖିଲା ବିଷ୍ଣୁ ବୈରୀ କେ ବିଶ୍ୱାସ ଜୀବନେ ଅଛି ଯାର ଆସ ନିରାଶେ ରୁଦ୍ର ଜ୍ୱର ଧାଇଁ ମିଳିଲା କୃଷ୍ଣ ପାଶେ ଯାଇ ଭୟେ ରାବିଣ ଗୋର ନାଦେ ଶରଣ ଗଲା କୃଷ୍ଣ ପାଦେ ଆରତେ କୃଷ୍ଣ ପାଦେ ଯାଇ କର ଯୁଗଳ ଶିରେ ଦେଇ ଅଞ୍ଜଳି କରିବେନି କର ସ୍ତୁତି କରଇ ଶିବ ଜ୍ୱର ନମସ୍ତେ ପ୍ରଭୁ ଭାବଗ୍ରାହୀ ଅନନ୍ତ ଶକ୍ତି ଅଟୁ ତୁଇ ପରମ ଈଶ୍ୱର ତୁ ହରି ଜଗତ ଆତ୍ମା ରୂପେ ପୁରୀ ତୋର ନାହିଁ ଆଦି ଅନ୍ତ କେବଳ ଆତ୍ମା ଜ୍ଞାନ ତତ୍ତ୍ୱ ସୃଷ୍ଟି ପାଳନ ସଂହାରଣ ତୁ ନାଥ ପରମ କାରଣ ଏ ଯେତେକ ବ୍ରହ୍ମ ଜ୍ଞାନ ମତ ବେଦାନ୍ତ ବୋଲନ୍ତି ପ୍ରଶାନ୍ତ କାଳ ଦୈବ କର୍ମ ଜୀବ ଏମନ୍ତେ କରମ ସ୍ୱଭାବ ତୁ ଦେବ କ୍ଷତ୍ରୀ ପ୍ରାଣ ଆତ୍ମା ବିକାର ପରେ ଗୁଣ ସୀମା ଏ ଦୋଷ ଗୁଣ ଏକ କରି ତୋ ମାୟା ଜୀବ ରୂପ ଧରି ଅଙ୍ଗରେ ଫଳ ଇ ବ୍ରହ୍ମାଣ୍ଡ ଏଣୁ ଲଗ୍ନ ତୋର ପିଣ୍ଡ ଲୀଳା ହେଉ ତପର୍ଣ୍ଣ ହେଉ ଓ ନାଥ ଭାବେ ଦେହ ବହୁ ଏ ଦେବତା ସାଧୁ ଲୋକ ଧର୍ମ ଯଜ୍ଞାଦି ଯେତେ ଶୁଭ କର୍ମ ସାଧୁ ହିଂସନ୍ତି ଯେତେ ପ୍ରାଣୀ ତାହାଙ୍କୁ ଦଣ୍ଡୁ ଚକ୍ର ପାଣି ତୋହର ଜନ୍ମ ଏ ସଂସାରେ ଭୂମିର ବାର ଖଣ୍ଡିବାରେ ତୋହର ତେଜ ନିଜ ଜ୍ୱର ଦୁଃସହ ଘୋର ଭୟଙ୍କର ତାହାର ତେଜ ଶାନ୍ତି ପାଇଁ ବ୍ରହ୍ମାଣ୍ଡେ ଭ୍ରମି ଶ୍ରମୀ ହୋଇ ପଶିଲି ତୋହର ଶରଣ ତୁ ମତେ ରଖ ନାରାୟଣ ଯାବତ ଜନ ତୋର ପାଦେ ଶରଣ ପଶେ ଅପ୍ରମାଦେ ତାବତ ତାପତ୍ରୟ ଦୁଃଖୀ କର୍ମ ବନ୍ଧନେ ଉପଲକ୍ଷୀ ହେମନ୍ତ ଜ୍ୱର ବାକ୍ୟ ଶୁଣି ହସି ବୋଲନ୍ତି ଚକ୍ରପାଣି ତ୍ରିଶିର ଶୁଣ ମୋ ବଚନ ମୁଁ ତୋତେ ହୋଇଲି ପ୍ରସନ୍ନ ତୋତେ ମୋ ଜ୍ୱର ଭୟ ନାହିଁ ଶୁଣ ମୁଁ ପ୍ରସନ୍ନେ ବୋଲଇ ତୋର ମୋର ସମ୍ବାଦ ଯେ ଶୁଣେ ନାସେ ତା ପ୍ରମାଦ ଜ୍ୱର ନ ଲାଗୁ ତା ଶରୀର ସତ୍ୟ ବଚନ ଏ ମୋହର ଏମତେ କୃଷ୍ଣ ବାକ୍ୟ ଶୁଣି ଜ୍ୱର ନ ମିଲା ଚକ୍ରପାଣି ଆନନ୍ଦେ ଗଲା ଶିବ ଜ୍ୱର ଏବେ ଓ ଶୁଣ ନୃପବର ବାଣା ଯେ ନିଜ ପୁରେ ଥିଲା ପୁଣି ସଂଗ୍ରାମେ ବିଜେ କଲା ରଥେ ବସିଲା କୋପ ଭରେ ଅଧ ସହସ୍ର ଧନୁ ଧରେ ସହସ୍ର ଭୁଜେ ମହାରୋଷେ ବାଣ ବରସେ ଦଶ ଦିଶେ ଆୟୁଧ ନାନା ରୂପେ ଧରି ମିଳିଲା ଜହିଁ ନର ହରି ବାଣ ବରସେ ମହାଘର ଯେନେ ବରସେ ଜଳଧାର ଦେଖି ତାହାର ବାଣ ବୃଷ୍ଟି କୃଷ୍ଣ ଚାହିଁଲେ ଊର୍ଦ୍ଧ୍ୱ ଦୃଷ୍ଟି
ସୁଦର୍ଶନ ଜ୍ଞାନୀ ହସ୍ତେ ଆସନେ ପ୍ରସନ୍ନ ପ୍ରହାରିଲେ ପଥେ। ଏ ବାଣ ବରସେ ଚାରିଦିଗେ କୋପେ ଛେଦିଲେ ଶୂନ୍ୟ ମାର୍ଗେ। ବଜ୍ର ଶବଦ ପ୍ରାୟ ପୁରୀ କୋଟି ତପନ ରୂପ ଧରି। ପଡ଼ିଲା ବାଣାସୁର କନ୍ଦେ ଭୁଜ ଛେଦିଲା ଘୋର ନାଦେ। ବାମ ଦକ୍ଷିଣେ ବେଗେ ପଡ଼େ ବୃକ୍ଷରୁ ପତ୍ର ଯେନେ ଜଡ଼େ। ବାଣର ଭୁଜ ନାଶ ଦେଖି ଶଙ୍କର ସମର ଉପେକ୍ଷୀ। ମିଳିଲେ ଗୋବିନ୍ଦ ନିକଟେ ଦେବେ ଦେଖନ୍ତି ଶୂନ୍ୟ ବାଟେ। ଭକତ ବନ୍ଧୁ ଭୂତନାଥ ଶିରେ ନିବେଶିବେ ନିହସ୍ତ। ବୋଲନ୍ତି ଚକ୍ରଧର ଚାହିଁ ତୁ ନାଥ ସର୍ବଭୂତ ଦେଇ। ଅଶେଷ ପରମ କାରଣ ତୁ ବ୍ରହ୍ମ ପୁରୁଷ ପ୍ରମାଣ। ପରମ ଜ୍ୟୋତି ରୂପ ତୋର ଚର୍ମ ଲୋଚନ ଅଗୋଚର। ନିର୍ମଳ ଆତ୍ମା ଯୋଗୀ ଜନେ ତୋତେ ଭାବନ୍ତି ଶୁଦ୍ଧ ମନେ। ତୋତେ ଦେଖନ୍ତି ପୁଣ୍ୟମୟେ ତୁ ଆତ୍ମ ରୂପେ ସର୍ବଦେ। ତୋର ଆତ୍ମା ଅନ୍ତରିକ୍ଷ ବଦନୁ ଅନଳ ପ୍ରତ୍ୟକ୍ଷ। ଆତ ତୋର ରେତ ସାର ଗଗନେ ଘେନି ତୋର ଶିର। ମରୁତ ତୋର ଶ୍ରବଣ ମେଦିନୀ ପ୍ରକାଶେ ଚରଣ। ତୋର ମନ ନିଶାକର ରବି ତୋ ନୟନ ବାହାର। ମୁଁ ତୋର ଆତ୍ମାର ନିକଟେ ସର୍ବଜଳଧି ତୋର ପେଟେ। ତୋର ଭୁଜୁ ଆଖଣ୍ଡଳ ତୋ ତହୁଁ ଜନ୍ମିଲେ ସକଳ। ଜିମୁତ ଗଣ ଶିର କେଶ ବିରଞ୍ଚି ସୁମତି ପ୍ରକାଶ। ତୋର ଭୂଷଣ ପ୍ରଜାପତି ଯେଣୁ ନ ଲାଗେ ତୋର ଗତି। ଧର୍ମ ତ ହୃଦରୁ ପ୍ରକାଶ ଯେଣୁ ତୁ ବିରାଟ ପୁରୁଷ। ଜଗତେ ତୋର ଅବତାର ଧର୍ମ ରକ୍ଷଣେ ଚକ୍ରଧର। ଜଗତ ହିତେ ତୋର ଦେଇ ତୋ ମାୟା ଭାବେ ଆମ୍ଭେ ହୋଇ। ଏ ସାତ ଭୁବନ ଭିଆଇ ରକ୍ଷା ପାଳନେ ତୋର ଦେଇ। ସ୍ଥିର ପାଳନ ସଂହାରଣ ତୋହର ଆଜ୍ଞା ପରମାଣ। ଆଦି ପୁରୁଷ ନାଥ ତୁଇ ଦ୍ୱିତୀୟ ଭାବ ତୋର ନାହିଁ। ଆଜ୍ଞା ପ୍ରକାଶ ଶୂନ୍ୟ ଜ୍ୟୋତି ହେତୁ ଅହେତୁ ତୁ ଶ୍ରୀପତି। ପ୍ରକାଶ ହେଉ ଯଥାବିଧି ତୋ ମାୟା ସକଳ ପ୍ରସିଦ୍ଧି। ସୂର୍ଯ୍ୟରୁ ତହୁଁ ଛାୟା ଜାତ ଛାୟା ମୋହିତ ଛାୟାକାନ୍ତ। ଛାୟାର ବଳେ ନାନା ରୂପ ତୋର ମହିମା ମହାକଳ୍ପ। ତୋ ଗୁଣେ ନହୁ ତୋ ବିନାଶ ରବି ଯେସନେ ସୁପ୍ରକାଶ। ଆତ୍ମା ପ୍ରକାଶେ ତମ ନାଶେ ତପନ ଯେସନେ ଆକାଶେ। ତୁ ନାଥ ନିଶ୍ଚୟ ଶୁଦ୍ଧ ଜ୍ଞାନ ମହାମହିମା ଭଗବାନ। ତୋର ମାୟାରେ ବୁଦ୍ଧି ନାଶୀ ଆମ୍ଭର ଗଳେ ମୋହ ପାଶୀ। ପୁତ୍ର କଳତ୍ର ଗୃହ ଧନେ ବନ୍ଧନ ତୋହର ବଚନେ। ଦୁଃଖ ସାଗର ଦୁଷ୍ଟମତି ବୁଡ଼ନ୍ତି ପୁଣି ପ୍ରକାଶନ୍ତି। ସମସ୍ତେ କରୁଥାନ୍ତି କେଳି ତୋର ମାୟାରେ ବନମାଳି। ସୁପୁଣ୍ୟ ଦେହେ ପଦ୍ମନାଭ ନିଶ୍ଚୟ ଦେବଙ୍କୁ ଦୁର୍ଲଭ। ଏ ଦେହ ପାଇ ଜ୍ଞାନ ହାରି ତୋତେ ନ ଜାଣେ ଦଇତାରି। ଏ ଭାବ ତୋ ଚରଣେ ନ ସଞ୍ଚେ ସେ ଦୁଃଖ ଲୀଳା ଆତ୍ମା ବଞ୍ଚେ। ଆତ୍ମା ଈଶ୍ୱର ପ୍ରାୟ ତୁଇ ଯେ ପ୍ରାଣୀ ତୋତେ ପାଶ ରହି। ଇନ୍ଦ୍ରିୟ ଅର୍ଥେ ବିପରୀତ ହସ୍ତରୁ ପକାଇ ଅମୃତ। ବିଷ ଭକଇ ସ୍ୱାଦମଣି ତୋ ମାୟା ଶୁଣେ ଚକ୍ରପାଣି। କହିଁ ବିରଞ୍ଚି ମୁନି ଦେବା ନିର୍ମଳ ଚିତ୍ତେ ତୋତେ ସେବା। କରି ସଂସାରେ ଦେହ ବହି ଜୀବନ ଇଷ୍ଟଦାତା ତୁଇ। ସୃଷ୍ଟି ପ୍ରକାଶ ଅନ୍ତ ହେତୁ ସମଗ୍ର ଶାନ୍ତି ମିତ୍ର କେତୁ। ଆତ୍ମଦେବତା ତୁ ଅନକ ତୋ ତହୁଁ ନାହିଁ ଅନ୍ୟ ଏକ। ଜୟ ଜଗତ ଆତ୍ମା କେତୁ ଜନ୍ମ ମରଣ ବୁଦ୍ଧି ହେତୁ। ତୋତେ ଭଜିବେ ନର ନାରୀ ଏ ମାୟା ବନ୍ଧନୁ ନିସ୍ତରୀ। ଏ ବାଣାସୁର ଭକ୍ତ ମୋର ପ୍ରିୟ ସୁହୃଦ ଅନୁଚର। ଏହାର ତପେ ତୋଷ ହୋଇ ଅଭୟ ଦେଇଛି ଗୋସାଇଁ। ସେବର ପ୍ରତିପାଳ ତୁଇ ଏହାକୁ ଭାବେ ତୋଷ ହୋଇ। ଅସୁର ପୁତ୍ର ପ୍ରହ୍ଲାଦ ବଞ୍ଚିଲା ଅନେକ ପ୍ରମାଦ। ତୋର ପ୍ରସାଦେ ଭାବଗ୍ରାହୀ ତୋର ସେବକ ରଖ ତୁଇ। ହେମନ୍ତ ଶମ୍ଭୁ ବାକ୍ୟ ଶୁଣି ହସି ବୋଲନ୍ତି ଚକ୍ରପାଣି। ଭୋ ଦେବ ତୋହର ବଚନ ଅବଶ୍ୟ କରିବି ପାଳନ। ଯେମନ୍ତ ଆଜ୍ଞା ଦେବୁ ମତେ କରିବି ତୋର ଅନୁମତେ। ଏ ମୋର ହସ୍ତେ ନମ ରହି ଭଲେ ଜାଣଇ ଏହା ମୁଇଁ। ମୋର ଭକତ ପ୍ରହ୍ଲାଦ ତାରେ ନ ଲାଗେ ପରମାଦ। ତାର କୁମର ବୈଲୋଚନ ବଳି ତାହାର ବୀର୍ଯ୍ୟ ଜନ୍ମ। ବଳିର ପୁତ୍ର ବାଣାସୁର ଏଣୁ ଏ ବଧ୍ୟ ମୋହର। ପ୍ରହ୍ଲାଦର ବଂଶ ଯେଣୁ ଏହାକୁ ନ ମାରଇ ତେଣୁ। ପୂର୍ବେ ମୁଁ ବର ଅଛି ଦେଇ ତୋ ବଂଶ ନ ମାରିବି ମୁଇଁ। ଏହାର ଗର୍ଭ ନାସିବାରେ ଚକ୍ର ପେଶିଲି କୋପବରେ। ସହସ୍ର ଭୁଜ ଛେଦି କରି ଦ୍ୱାଦଶ ଖଉଣି ସଂହାରି। ତ୍ରିଦଶ ହିତେ ଭୂମି ଭାର ବିନାଶ ଅର୍ଥେ ଅବତାର। ଏବେ ମୁଁ କଲି ଦୈବ କାର୍ଯ୍ୟ ଥାଉ ଏହାର ଚାରି ଭୁଜ। ଅଜରାମର ପ୍ରାଣ ହେଉ ତୋର ସେବକ ସୁଖେ ରହୁ। ଅଭୟ ହେଉ ଏ ଅସୁର ହେମନ୍ତ କୃଷ୍ଣ ଦେଲେ ବର। ହେମନ୍ତେ କୃଷ୍ଣ ବାକ୍ୟ ଶୁଣି ଅସୁର ନମେ ଚକ୍ରପାଣି। ଏ ବଜାନ୍ତି ନାନା ରଙ୍ଗେ ବାଦ୍ୟ ରତେ ବସାଇ ଅନିରୁଦ୍ଧ। କନ୍ୟା ସହିତେ ସଜ କଲା କୃଷ୍ଣ ନିକଟେ ସମର୍ପିଲା। ଯାଦବ ବଳ ମଧ୍ୟ ହରି ବର କନ୍ୟାକୁ ରଥେ ବରି। ରୁଦ୍ରଙ୍କୁ କରି ନମସ୍କାର ଦ୍ୱାରକା ବିଜେ ଦାମୋଦର। କୃଷ୍ଣ ବିଜୟ ଦ୍ୱାର ପୁରୀ ଅଧିକେ ଅଳଙ୍କାର ବରି। ତୋରଣା ବାନ୍ଧି ଉଚ୍ଚ ବୃକ୍ଷେ ମାର୍ଜନା କଲେ ଦଣ୍ଡ ରାଜେ।
ମଙ୍ଗଳ ଦୁର୍ବାଙ୍କୁର ଜ୍ଞାନୀ ଆନନ୍ଦେ ମିଳିଲେ କାମିନୀ ଶଙ୍ଖ ଦୁନ୍ଦୁମି ବାଦ୍ୟ ଘରେ ଆଶିଷ ଦେଲେ କନ୍ୟା ବରେ ଆନନ୍ଦେ ଗୀତ ନୃତ୍ୟ ବାଦ୍ୟ ବିଜୟ ଦ୍ୱାରକା ସମ୍ପଦ ଏମତେ ହରିହର ରଣ ଯେ ନର କରନ୍ତି ଶ୍ରବଣ ପ୍ରଭାତ କାଳେ ପ୍ରତିଦିନେ ଯେ ପ୍ରାଣୀ ଚିନ୍ତେ ଶୁଦ୍ଧ ମିଳେ ତାହାର ନାହିଁ ପରାଭବ ନିରତେ ରଖଇ ମାଧବ କହି ବିପ୍ର ଜଗନ୍ନାଥ ସୁଜନ ଇତେ ଭାଗବତ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସହିତାଂ ବାର୍ଷିକ୍ୟାं ଦଶମସ୍କନ୍ଧେ ଅନିରୁଦ୍ଧ ଉଷାହରणे ନାମ अष्टषष्टितमोऽध्याय बोल आनंदे कवार हरि हरि बोल।